ମୁଁ ତାକୁ ସେମିତି କହିଲି ସାଙ୍ଗ ଗୋଟେ ଆସିଯାଇଛି ହେଲା ତମେ ତମ ମୋବାଇଲ ଚାର୍ଜ ସାରି ନଥାଅ ହେଲା ରଖିଥାଅ ନବେ ଅଛି ଏଇଠି ଏତେ ଫଟୋ ଉଠେଇ ହବନି ସେଠି ଯେତିକି ଉଠେଇଛି ବହୁତ ଭିଡ଼ ଦେଖାଯିବନି ଖାଲି କ୍ରସ୍ କରିବେ ବିଲେଇ ଭଳିଆ ହେଲା ପୁରା ଖାଲି ଥିଲା ଆମେ ଯୋଉ ଆଇନଥିଲୁ କି ପୁରା ଖାଲି ମାନେ କିଛି ଲୋକ ନଥିଲେ ପୁରା ଖାଲି ଆଜି ପାଖ ପଟେ ଦୀପାବଳି ପରା ବୁଲୁଥିଲୁ ଆଗ ପଟେ ଆଜି ଦୀପାବଳି ଆଜି କ'ଣ ଏଇଠି ଅଛି